ହାଇ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟା ଏଇ କାରଣ ପାଇଁ ବନଉଛି କି ମୋ ସହିତ ଯାହା ହେଲା ଆପଣଙ୍କ ସହିତ ନ ହଉ। କାହିଁକି ନା ଆପଣମାନେ ଜାଣିଥିବେ, ଆଜି ହ୍ୱାଟ୍ସଆପ୍ରେ ଆଜି କ'ଣ ଖାଲି ମେସେଜ୍ ଆସୁଛି, 50 ଏମ୍ବି ଡାଟା ଫ୍ରି, 50 ଏମ୍ବି ଡାଟା ଫ୍ରି। ଏମିତି ମୋ ପାଖକୁ ପ୍ରବଳ, ମାନେ 100ରୁ 150 ଖଣ୍ଡେ ମେସେଜ୍ ଆସିଲା। ଆପଣମାନେ କମେଣ୍ଟ କରି କହି ଆପଣମାନଙ୍କ ପାଖକୁ ଏମିତି ମେସେଜ୍ ଆସିଛି ନା ନାହିଁ, ଆପଣମାନେ ଜଣେଇବେ। ମୁଁ ପ୍ରଥମେ ଭାବିଲି ଏହା ସତ ବୋଧେ। ତାପରେ ମୁଁ ଯେତେବେଳେ ଯାଇକି ଏମାନଙ୍କ ୱେବସାଇଟ୍ରେ ଦେଖିଲି, ପ୍ରଥମ ତ ମୁଁ ଯେତେବେଳେ ୟାଙ୍କ ୱେବସାଇଟ୍କୁ ଗଲି, ତାପରେ କ'ଣ ଲେଖା ବାହାରିଲା, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି। ପ୍ରଥମେ ତ ୟାଙ୍କ ୱେବସାଇଟ୍ ଗଲି, ଲୋଡ଼ିଂ ଦେଖେଇଲା। ତାପରେ ଲେଖିଲା 100% ଏମ୍ବି ଫ୍ରି ମିଳିବ, 50 ଜିବି। ତାପରେ ମୁଁ ଯେତେବେଳେ କ୍ଲିକ୍ କଲି, ସେଠି ଲେଖିଲା ହ୍ୱାଟ୍ସଆପ୍କୁ ସେଣ୍ଡ କରନ୍ତୁ। ତାପରେ ମୁଁ ଯେତେବେଳେ ହ୍ୱାଟ୍ସଆପ୍ରେ 12 ଜଣ ଗ୍ରୁପକୁ ସେଣ୍ଡ କଲି, ତାପରେ ଲେଖିଲା 98%। ତାପରେ ସେଠି ଲେଖିଲା Android user and iPhone user and smartphone user, ଏମିତି ଲେଖିଲା। ମୁଁ ପ୍ରଥମେ ସ୍ମାର୍ଟଫୋନ୍ ୟୁଜର ମାରିଲି, କାହିଁକିନା ଆପଣମାନେ ବି ସ୍ମାର୍ଟଫୋନ୍ ଧରୁଛନ୍ତି, ମୁଁ ବି ସ୍ମାର୍ଟ ଧରିଛି, ଆପଣମାନେ ତ ଜାଣିଥିବେ। ସେଥିପାଇଁ ମୁଁ ସ୍ମାର୍ଟଫୋନ୍ରେ ମାରିଲି। ମୁଁ ଯେତେବେଳେ ସ୍ମାର୍ଟଫୋନ୍ରେ ମାରିଲି, ତାପରେ କ'ଣ ବାହାରିଲା ନା ମେସେଜ୍ ନ ବାହାରି, ପଇସା ନ ବାହାରି, ସେଠି ବାହାରିଲା ନା ଏଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ଏଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ସ୍ପିଡ଼ ହେବ, ଇଏ ହେବ। ୟା ମାନେ କ'ଣ? ୟା ମାନେ ହେଉଛି ଏଇଆ ଫ୍ରଡ଼। ଏମ୍ବି ଦେଉନି ଇଏ, ଏମ୍ବି ବଦଳରେ ଆମ ଇଣ୍ଡିଆନ୍ ଡାଟାକୁ ଚୋରି କରୁଛି। କାହିଁକି ନା ଏମାନେ ଖାଲି ଚାହୁଁଛନ୍ତି ଯେ ଆମେ କେମିତି ଲୋଭରେ କ୍ଲିକ୍ କରିଦେବା ଆଉ ଆମ ଇଣ୍ଡିଆନ୍ ଡାଟା ପଳେଇବ। ଦେଖନ୍ତୁ, ଏମାନେ କେମିତି ଆପ୍, ଏଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ସେଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ ବୋଲି ଲେଖୁଛନ୍ତି, କିନ୍ତୁ ତାଙ୍କ ୱେବସାଇଟ୍ ଖୋଲୁନି। ଆପଣମାନେ ବି ଦେଖିପାରିବେ, ପ୍ରମାଣ ଅଛି। ଏ ଆପ୍ ମୋର ବନେଇବା ପଛ ରହସ୍ୟ ହେଉଛି, ଆପଣମାନେ ଏମିତି ଆପ୍କୁ କ୍ଲିକ୍ କରନ୍ତୁ। ଦେଖ, ଆପଣମାନେ ଦେଖିପାରିବେ, ୟାଙ୍କ ୱେବସାଇଟ୍ ଜମା ଖୋଲୁନି। ତାହେଲେ କେମିତି ଡାଟା ମିଳିବ, ଆପଣମାନେ କୁହନ୍ତୁ।